ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା ଜହ୍ନି ଆଳୁ ପୋସ୍ତ। ପ୍ରଥମେ ଆମେ 2 ଟେବୁଲ ସ୍ପୁନ୍ ପୋସ୍ତକୁ ନେବା। ଅଳ୍ପ ପାଣି ଦେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରିବାକୁ ଛାଡ଼ିଦେବା। ଜହ୍ନି ଏବଂ ଆଳୁକୁ ଭଲ ଭାବେ ଧୋଇ ପିଲ୍ କରି କ୍ୟୁବ୍ ସାଇଜ୍ର କାଟିଦେବା। ବର୍ତ୍ତମାନ ପୋସ୍ତ ବତୁରି ଯାଇଛି, ପୋସ୍ତକୁ ଛାଣିଦେବା। ଜାର୍ରେ ପୋସ୍ତକୁ ଦେବା। 10ରୁ 12 କୋଳା ରସୁଣ ଏବଂ 2ଟା କଞ୍ଚା ଲଙ୍କାକୁ ଦେଇ ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ପୋସ୍ତ ପେଷ୍ଟ ଆମର ପ୍ରସ୍ତୁତ ହୋଇଯାଇଛି। ଗୋଟେ ପ୍ୟାନ୍ରେ 2 ଟେବୁଲ ସ୍ପୁନ୍ ସୋରିଷ ତେଲକୁ ନେବା। ତେଲ ଗରମ ହେଲା ପରେ 1 ଟିସ୍ପୁନ୍ ସୋରିଷ ଏବଂ ଜିରାକୁ ଦେବା। ଗୋଟେ ଶୁଖିଲା ଲଙ୍କାକୁ ଦେବା। କଟା ହୋଇଥିବା ପିଆଜକୁ ଦେଇ ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବା। ବର୍ତ୍ତମାନ ପିଆଜ ଭାଜି ହୋଇଗଲାଣି। କଟା ଜହ୍ନି ଏବଂ ଆଳୁକୁ ଦେଇ ଭଲ ଭାବେ ମିଶାଇ ଦେବା। 1 ଟିସ୍ପୁନ୍ ଲୁଣ ଏବଂ 1 ଟିସ୍ପୁନ୍ ହଳଦୀ ପାଉଡରକୁ ଦେଇ ଭଲ ଭାବେ ମିଶାଇ ଦେବା। କଭର କରି 3ରୁ 4 ମିନିଟ୍ ଯାଏଁ ଭାଜି ନେବା। ବର୍ତ୍ତମାନ ଜହ୍ନି ଏବଂ ଆଳୁ ଭାଜି ହୋଇଗଲାଣି। ପୋସ୍ତ ପେଷ୍ଟକୁ ଦେବା ଏବଂ ଭଲ ଭାବେ ମିଶାଇ ଦେବା। 2ରୁ 3 ମିନିଟ୍ ଯାଏଁ ବା ପୋସ୍ତର କଞ୍ଚା ବାସ୍ନା ଛାଡ଼ିବା ଯାଏଁ ଭାଜି ନେବା। ପୋସ୍ତ ବାଟିଥିବା ଜାର୍ରେ ଅଳ୍ପ ପାଣିକୁ ଦେଇ ଭଲ ଭାବେ ଧୋଇ ଆଡ଼୍ କରିନେବା। 1 ଟିସ୍ପୁନ୍ ଲଙ୍କା ପାଉଡରକୁ ଦେବା। ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରିବା ଏବଂ କଭର କରି 2 ମିନିଟ୍ ଯାଏଁ ସିଝିବାକୁ ଦେବା। ବର୍ତ୍ତମାନ ଜହ୍ନି ଏବଂ ଆଳୁ ଭଲ ଭାବେ ସିଝିଗଲାଣି। ଫ୍ଲେମ୍କୁ ଅଫ୍ କରିଦେବା। ଗରମା ଗରମ ଜହ୍ନି ଆଳୁ ପୋସ୍ତ ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।